ପିଲାମାନେ, ଆସିଯାଇଛି ମାସର ଶେଷ ଶନିବାର, ତମର ପ୍ରିୟ ସଙ୍ଗୀତ ପସରାର ଦିନ। ଗୀତର ସୁରେ ସୁରେ ବାଦ୍ୟଯନ୍ତ୍ରର ତାଳେ ତାଳେ ସଙ୍ଗୀତର ମୂର୍ଚ୍ଛନା, ଖୁବ୍ ଭଲ ଲାଗେ ନା। ପିଲାଇ, ତମରି ଭଳି ପିଲାମାନେ ଆସି ଯେତେବେଳେ ନିଜ ପ୍ରତିଭାର ପରିଚୟ ଦେଇଥାନ୍ତି, ସେତେବେଳେ ଖୁବ୍ ଖୁସି ଲାଗେ। କିଏ ଗୀତ ଗାଏ, କିଏ ବାଜା ବଜାଏ, ଏଭଳି କେତେ କ'ଣ। ହଉ, ଆଉ ଜମାରୁ ଡେରି କରିବାନି, ଖୋଲିବା ଦେବେ ଆମ ସଙ୍ଗୀତ ପସରା। ହେ ଠାକୁରେ, ତୁମକୁ ମୁଁ ନୀତି ସଞ୍ଜ ସକାଳେ ଡାକିଥାଏ, ତୁମକୁ ପୂଜିଥାଏ, ତୁମର ବନ୍ଦନା ଗାଇଥାଏ। ତୁମେ ମୋ ଅନ୍ତରରେ ରହିଛ, କେବେ ମୋ ଡାକ ଶୁଣି ଉତ୍ତର ଦେବ ସାଇଁ। ଭକ୍ତି ଗୀତଟିଏ ଶୁଣିବା ଅନ୍ୱେଷା ଦୀକ୍ଷିତଙ୍କ କଣ୍ଠରେ। ଗୀତଟିକୁ ଲେଖିଛନ୍ତି ମୀନାକ୍ଷୀ ଦେବୀ। ଗଗନୀ ପବନୀ ଛା।
ହଁ ରେ ପିଲେ, ଆମେ ଭାରତୀୟ। ଭାରତ ଭଳି ପୁଣ୍ୟଭୂମିରେ ଜନ୍ମ ନେଇ ଆମେ ଗର୍ବ ଅନୁଭବ କରୁଛୁ। ଚିରବନ୍ଦନୀୟ ଏଇ ଆମ ଜନ୍ମ ମାଟି। ଦେଶବନ୍ଦନାଟି ଗାଇ ଶୁଣାଉଛନ୍ତି ପ୍ରିୟାଂଶୁ ପ୍ରୀତମ ଗ୍ରହାଚାର୍ଯ୍ୟ। ଗୀତଟିକୁ ଲେଖିଛନ୍ତି କ୍ଷୀରଚନ୍ଦ୍ର ପୋଥାଳ। ଚିରବନ୍ଦିତା ବିନନ୍ଦିତା ଏଇ ଭାରତ ଭୂଇଁ, ନାହିଁ ଯାହାର ଆପଣ ପର, ନାହିଁ ଯାହାର ଆପଣ ପର, ସେ ତ ମମତାମୟୀ। ଚିରବନ୍ଦିତା ବିନନ୍ଦିତା ଏଇ ଭାରତ ଭୂଇଁ, ନାହିଁ ଯାହାର ଆପଣ ପର, ସେ ତ ମମତାମୟୀ, ସେ ତ ମମତାମୟୀ। ସୁଷମା ଭରା ଦୁଃଖ ପାସୋରା ସବୁଜ ଶୋଭା ଶିରୀ, କି ସୁନ୍ଦରତା ସାଗର ଢେଉ, କି ସୁନ୍ଦରତା ସାଗର ଢେଉ, ନଦୀ କାନନ ଗିରି ଧରାରେ ସତେ ସରଗ ପୁରୀ, ଯାର ନାହିଁ। ଚିରବନ୍ଦିତା ବିନନ୍ଦିତା ଏଇ ଭାରତ ଭୂଇଁ, ନାହିଁ ଯାହାର ଆପଣ ପର, ସେ ତ ମମତାମୟୀ, ସେ ତ ମମତାମୟୀ। ସୁତ ଆମେ ତ ଗୋଟିଏ କଣ୍ଠେ ଆଜି, ଗାଇବା ସେଇ ମାର ଜୟ, ବାଧା ବନ୍ଧନ ତେଜି ଢାଳି ଦେବାରେ ମନ ପରାଣ, ଢାଳି ଦେବାରେ ମନ ପରାଣ, ତାହାରି ସେବା ପାଇଁ। ଚିରବନ୍ଦିତା ବିନନ୍ଦିତା ଏଇ ଭାରତ ଭୂଇଁ, ନାହିଁ ଯାହାର ଆପଣ ପର, ସେ ତ ପିଲାଏ। ଆଜିକାଲି ଭାରତୀୟ ବାଦ୍ୟଯନ୍ତ୍ର ସହ ପାଶ୍ଚାତ୍ୟ ବାଦ୍ୟଯନ୍ତ୍ରର ମଧ୍ୟ ଖୁବ୍ ଚାହିଦା ବଢ଼ିଚାଲିଛି।
ପିଲାମାନେ ଏସବୁ ବାଦ୍ୟଯନ୍ତ୍ରକୁ ବଜାଇବାକୁ ଭଲ ପାଉଛନ୍ତି। ଅନେକ ନିଜର ଭବିଷ୍ୟତକୁ ମଧ୍ୟ ଏହି କ୍ଷେତ୍ରରେ ଗଢ଼ିବାକୁ ଚାହୁଁଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଭାଇ ଅୟସ୍କାନ୍ତ ଶତପଥୀ। ସେ କିବୋର୍ଡ଼ରେ ଗୋଟିଏ ଭକ୍ତି ଗୀତର ସ୍ୱର ବଜାଇକି ଶୁଣେଇବେ। ଚାଲ ଶୁଣିବା। ଦୁଃଖ ସମସ୍ୟାରେ ପଡ଼ି ମଣିଷଟିଏ ତାର ପ୍ରାର୍ଥନାରେ ଅଭିମାନ କରି କେତେ କଥା କହିଥାଏ। ସେ ଭାବେ ମୋ ଠାକୁର ତ ଦୀନବନ୍ଧୁ, ସେ ସବୁ ଦୀନଦୁଃଖୀଙ୍କ ବନ୍ଧୁ ହୋଇ ତାଙ୍କ ଦୁଃଖ ଦୂର କରିବେ। ହେଲେ ଯେତେବେଳେ ସେ ଦୁର୍ଦ୍ଦଶାରେ ପଡ଼େ ତା ମନରେ କେତେ ଦୁଃଖ ଆସେ, ସେ ଠାକୁରଙ୍କ ଉପରେ ଅଭିମାନ କରେ। ଚାଲ ଶୁଣିବା ଭଜନଟିଏ। ଗାଇଛନ୍ତି ପ୍ରିୟାଂଶୁ ପ୍ରୀତମ ଗ୍ରହାଚାର୍ଯ୍ୟ, ଲେଖିଛନ୍ତି ଲୋକନାଥ ପଟ୍ଟନାୟକ। ଚାହିଁଲ ନାହିଁ
পশুপক্ষী শীল নীলাদ্রি সামন্ত পশুপক্ষী শীল নীলাদ্রি সামন্ত তারিথিল পরাকাহি গুণীজন জনে তারিবা আপনে গুণীজন জনে তারিবা আপনে আখি তো দেখিল নাহি দিন বন্ধু তুমি বন্ধু তো হইল নাহি দিন বন্ধু তুমি গালি দিলি বলি যেবে হে লখপা গালি দিলি বলি যেবে হে লখপা সফা কহি দেল নাহি দুঃখ সহি মুখ ফিটাই নথান্তি দুঃখ সহি মুখ ফিটাই নথান্তি হটিয়া ঠাকুর ঠাই খোলি দেল নাথ করুণা ভণ্ডার খোলি দেল নাথ করুণা ভণ্ডার যেতে অভাজন পাই দিন ভকত দূরিত সরিতে দিন ভকত দূরিত সরিতে ভসাই দেল গোসাই দিন বন্ধু তুমি বন্ধু তো হইল নাহি দিন বন্ধু তুমি ভালো ভালো লোকে কল বল হেলে ভালো ভালো লোকে কল বল হেলে হেলে তো চাহিল নাহি ঝিওটিয়ে বাহা হেলা পরে যেতেবেলে সে বাপ ঘরকু যায় সেতেবেলে তা মন ভারি খুশি হয়ে যায়। সে আনন্দরে বিভোর হয়ে উঠে। আউ যাবাকু যদি ডেরি হয়ে যায় সে রুষি যায়। আসো শুনিবা তা মনর কথা। গাই শুনাউছন্তি অন্বেষা দীক্ষিত, লিখিছন্তি ক্ষীরোদচন্দ্র পোথাল। Thank you.
ପିଲାଏ, ସଙ୍ଗୀତ ପସରାରୁ ସବୁ କାର୍ଯ୍ୟକ୍ରମ ତ ସରି ସରି ଆସିଲାଣି। ଶେଷରେ ଚାଲ ଶୁଣିବା କିବୋର୍ଡ଼ରେ ଦେଶବନ୍ଦନାର ସ୍ୱର ବଜେଇ ଶୁଣାଉଛନ୍ତି ଅୟସ୍କାନ୍ତ ଶତପଥୀ। ପିଲାଏ, ଏଇଠି ଶେଷ ହେଲା ଆଜିର ସଙ୍ଗୀତ ପସରା। ବାଦ୍ୟଯନ୍ତ୍ରରେ ଯେଉଁମାନେ ସହଯୋଗ କରିଥିଲେ ସେମାନେ ହେଲେ ସୀତାରେ ରବିଶଙ୍କର ପ୍ରଧାନ, ବଂଶୀରେ ପ୍ରଦୀପ୍ତ ଶେଖର ମହାପାତ୍ର, କିବୋର୍ଡ଼ରେ ଚିତ୍ତରଞ୍ଜନ ପ୍ରଧାନ ଏବଂ ତବଲାରେ କେ
କେଦାର ସ୍ୱାଇଁ। ପିଲାଏ, ଆଜି ତ ସମୟ ସରିବାକୁ ବସିଲାଣି, ଆଜିର କିଶୋର ଚକ୍ରକୁ ତେବେ ଏଇଠି ରଖି ଉଠିବା।